हाँ जे दौच दौ टिके रुह हाँ हाँ ହେଇପା ଇଲେକ୍ଟ୍ରିସିଆନ ଆସିଲେଣି ଆଉ। नमस्कार सर नमस्कार नमस्कार सारे एथर कौन एते शीघ्र पळे मास मास बा चढ़ऊ हेवी चढ़ऊ भल जातिया गल तो रखुଛୁ रे हाँ सर नेबे कदड़ी 772 टଙ୍କା ତମର ଆଇଛି ନିଅ कौन सार मो ए मासरे एते पळे ଭଲା ଜାଳିଛ ଆସିବନି कौन आम छोटिया मोटिया पान दुकानी आमर एते ଏ କଦଳୀ କେତେ କଣ ରେଟ୍ कुआड नेबे आपण ମୁଁ ମୋର ଜୁଆନି ତୋର କଣ ଅଛି ना ना मो कदल 3 प्रकार रेट रहउछि କଣ କଣ କହୁନି ଟିକେ जदि आपण घर को नौचनी डजन 40 टका जदि मंदिर को नौचनी 25 टका जदि कोनोसी बुद्धाश्रम किबा अनाथ आश्रम को नौचनी बिल्कुल मागेना କଦଳୀ କଣ ମଙ୍ଗଳ ଗୁରୁ ଆଣିଛୁ ନା କଣ ନାଇଁ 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 ସାର୍ ବୁଝିପାରୁନାହାନ୍ତି ଆପଣଙ୍କର ଇଲେକ୍ଟ୍ରିକ ଖୁଣ୍ଟିରୁ ହଁ। ଇଲେକ୍ଟ୍ରିକ ଯେମିତି ଘରକୁ ଯାଉଛି ହଁ। 50 ୟୁନିଟ୍ ଗୋଟା ପ୍ରକାର ପଇସା ହଁ। 50 ୟୁନିଟ୍ ରୁ ଅଧିକା ହେଇଗଲେ 51 ୟୁନିଟ୍ ହେଇଗଲେ 4 ଟଙ୍କା 80 ପଇସା ହଁ। ମୋର ସେମିତି ଆପଣ ସେଇ ଗୋଟିଏ ଖୁଣ୍ଟିରୁ ଇଲେକ୍ଟ୍ରିକ ଦଉଛନ୍ତି ନା ମଙ୍ଗଳ ଗ୍ରହରୁ ଆଣି ଇଲେକ୍ଟ୍ରିକ ଦଉଛନ୍ତି ବୁଦ୍ଧିକି ମାନିବାକୁ ପଡିବ ରେ ହଁ ଆଜ୍ଞା ଆମ କଦଳୀ ବି ସେମିତିଆ ରେଟ୍ କଦଳୀ କାନ୍ଦିକି ମିଶେଇ ସାରିବ ଇଲେକ୍ଟ୍ରିକ ସାଙ୍ଗରେ ହଁ ହଁ ସେଇଭଳିଆ ବା ରହୁଛି ଆପଣଙ୍କର ରେଟ୍ ମୋର ବି ସେୟା ରହୁଛି ଦେ ଡଜନ ନେଇଯିବା କଦଳୀ ଆଉ କଣ ଅଛି ନାଇଁ ସାର୍ 45 ଏବେ ହେଇଯିବ ଆପଣ 40 କଦଳୀ 5 ଟଙ୍କା ବଢିଗଲା ତୋର ଆପଣ ଏତେ ସମୟ ଯୁକ୍ତି ତର୍କ କଲେ ନା ସେଥିପାଇଁ 45 ହେଲା ଆଉ ଅଧଘଣ୍ଟା ଘଣ୍ଟା ଆପଣ ଯଦି ପୁଣି ଯୁକ୍ତି କରିବେ 50 ଟଙ୍କା ହେଇଯିବ ଆଉ ଘଣ୍ଟା ଦେଢ ଘଣ୍ଟା ଯୁକ୍ତି କରିବେ 60 ଟଙ୍କାରେ ଜବରଦସ୍ତି ହେଇକି ଦେବେ କଣ କେମିତି କଣ କଣ ଆପଣ ବୁଝିପାରିଲେ ଆପଣଙ୍କର ଯେମିତି 21 ତାରିଖରୁ ଧର 29 ତାରିଖ ହେଲା 7 ଦିନ ହେଇଗଲେ ଆପଣଙ୍କର ଯେମିତି 7 ଟଙ୍କା 50 ଏକ୍ସଟ୍ରା ଚାର୍ଜ ଲାଗି ଯାଉଛି ଯଦି ପୁଣି ନ ଦେଇ ପାଇଲୁ ମାସେ ହେଇଯାଉଛି ଆପଣ ଯାଇ ଖୁଣ୍ଟରୁ ଚଢି ତାର କାଟି ଦଉଛନ୍ତି ଯେମିତି ଆମର ଏ କଦଳୀ ବେପାର ସେମିତି ମାନିବାକୁ ପଡିବ ତ ବୁଦ୍ଧି ନାଇଁ ଏବେ ଏମିତିଆ ଓଡିଶାରେ ହେଲାଣି ହଁ ସବୁଆଡେ ସେଇଆ ମୁଁ କଣ ଏକୁଟିଆ ନେବେ କେତେ ନେବେ କହୁନାହାନ୍ତି 45 ରେ ଫାଇନାଲ ଦେ 45 ଦେଇଦେ ନେଇଯିବେ ଆଉ କାହିଁ ବଢିବ ଠିକ ଠିକ ତୋ ସାଙ୍ଗେ ବଢିକି ତ ପାରିବିନି କାହିଁ ହଁ ହଁ ଏତେବେଳେ ବାଟକୁ ସାରେ ଆଇଲ ସାର୍ ନିଅନ୍ତୁ ଓଡିଆ ଲୋକଙ୍କୁ ଏତେ ବୋକା ଭାବିବା କଥା ନୁହଁ କଦଳୀ ବାଲାଟା ମତେ ଆଜି ଘଣ୍ଟାଏ ଟ୍ୟୁସନ କରିସାରିଲାଣି କି ଯୁଗ ଇଲେକ୍ଟ୍ରିକ କଦଳୀ ସବୁ ସମାନ କରିସାରିଲାଣି ସବୁ ଯୁଗ ଆଉଛି ହାପି ଭାଇ ଆସିଛି ସାରେ ଆସିବେ ଆଉ ନେଇଯିବେ ଆସିକି ପଇସା ଆଉ ଆସିବି ଏଥର ମୋ ଜେଇକି ପଠେଇବି ପଇସା ନେବା ପାଇଁ ଆଉ ଆସିବିନି ଆସିବ ଆଉ ଟିକେ ଭଲ କି ଟ୍ୟୁସନ ହେଇକି ଯିବ ନା ଜେଇ ନହେଲେ ଏକ୍ଜାମ ପଠେଇବି ହେଲା